ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। କ'ଣ କରିବା, ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ହାତୀ ବିରାଟ ହାତୀ ଆମେ ସବୁ ଦେଖୁଛେ ଗାଁ ଗଣ୍ଡାରେ ସବୁ ଘର ଦୁଆର ଧାନ ସବୁ ଖାଇକି ଧୋପାଡ଼ କରୁଛନ୍ତି। କ'ଣ କରିବା, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆମେ ହିଁ ଭୁଲ କରୁଛେ, ତାଙ୍କର ଜଳ ଜଙ୍ଗଲ ସବୁ ଆମେ ହିଁ ଦୂଷିତ କରୁଛୁ, ନଷ୍ଟ କରୁଛୁ, କାଟିକି ସଫା କରୁଛୁ। ଯାହାଫଳରେ ଜଙ୍ଗଲ ଖାଇବା ନ ପାଇ ଗାଁ ଗଣ୍ଡାକୁ ପଶି ଆସୁଛନ୍ତି। ଆଉ ଖାଇବା ନ ପାଇଲେ ରାଗରେ ସେମାନେ ଲୋକମାନଙ୍କୁ ଆଟାକ୍ କରୁଛନ୍ତି। ଆଉ ଯଦି ଆମେ ହାତରେ କେଉଁଠି ଦେଖୁଛେ ଆମେ ପାଟି କରୁଛେ, ବମ୍ ଫୁଟାଉଛେ, ତାକୁ ରିଟେଟ୍ କରାଉଛେ, ରାଗ କରାଉଛେ, ଯାହାଫଳରେ ଅଧିକ କ୍ରୋଧ ହେଇକି ସେ ଆମକୁ ଆଟାକ୍ କରୁଛି। ତ ସେମିତି କରିବାନି, ଶାନ୍ତିରେ ତାକୁ ଯିବାକୁ ଦେବା, ତାକୁ ଚିଡ଼େଇବାନି, ସେ ତା ବାଟରେ ପଳେଇଯିବ।